ସାରାଂଶକୁ ସମସ୍ତଙ୍କୁ ସୁସ୍ୱାଗତ। ଆପଣମାନେ ପ୍ରଥମେ କାହାଣୀଟିକୁ ଭଲ ଭାବେ ଶୁଣିବେ, ଶିଶୁମାନଙ୍କୁ ଶୁଣାଇବେ ଏବଂ ସେମାନେ କିପରି ଭଲ ଭାବେ କହିପାରିବେ, ସେଥିପାଇଁ ଆପଣମାନେ ସହଯୋଗ କରିବେ। ତେବେ ଆସନ୍ତୁ ଶୁଣିବା କାହାଣୀଟି। ଉପମନ୍ୟୁ ନାମରେ ଜଣେ ବାଳକ ଋଷିଙ୍କ ଆଶ୍ରମରେ ରହି ପାଠ ପଢ଼ୁଥିଲେ। ସେ ପାଠ ପଢ଼ିବା ସହିତ ଆଶ୍ରମର ଗାଈ ଗୋରୁଙ୍କୁ ନେଇ ବଣରେ ଚରାଉଥିଲେ। ଦିନେ ଗୁରୁଜୀ ପଚାରିଲେ, "ତୁମେ ସକାଳୁ ବଣକୁ ଯାଇ ସଞ୍ଜକୁ ଫେରୁଛ, ବଣ ଭିତରେ କ'ଣ ଖାଉଛ?" ଉପମନ୍ୟୁ କହିଲେ, "ଗୁରୁଜୀ, ବଣ ପାଖ ଗାଁରୁ ଭିକ ମାଗି ଯାହା ପାଉଛି, ତାକୁ ଖାଇ ରହୁଛି।" ଗୁରୁଜୀ କହିଲେ, "ମୋତେ ନ ପଚାରି ଭିକ ମାଗିବା ଠିକ୍ ହୋଇନାହିଁ।" ଉପମନ୍ୟୁ ଗୁରୁଙ୍କ କଥା ମାନି ଭିକ ମାଗିଲେ ନାହିଁ। ଗାଈ ଦୁହିଁ ସାରିଲା ପରେ ଯେଉଁ କ୍ଷୀର ରହିଲା, ତାକୁ ପିଇଲେ। ଗୁରୁଜୀ କହିଲେ, "କ୍ଷୀର ବାଛୁରୀମାନଙ୍କର, ତୁମେ ପିଇବା ଠିକ୍ ନୁହେଁ।" ଉପମନ୍ୟୁ କ'ଣ କରିବେ? ଭୋକ ସହି ନ ପାରି ବାଛୁରୀମାନଙ୍କ ମୁହଁରେ ଲାଗିଥିବା ଫେଣ ଚାଟି ଖାଇଲେ। ଗୁରୁଜୀ ଏହା ଜାଣିପାରି କହିଲେ, "ତୁମେ ମୋତେ ନ ପଚାରି କିଛି ଖାଇବ ନାହିଁ।" ଉପମନ୍ୟୁ ଗୁରୁଙ୍କ କଥା ମାନି ଭୋକ ଉପାସରେ ରହିଲେ। 3-4 ଦିନ ଉପାସ ରହିଲା ପରେ ସେ ଭୋକ ବିକଳରେ କିଛି ଅରଖ ପତ୍ର ଖାଇ ପକାଇଲେ। ଅରଖ ପତ୍ର ବିଷାକ୍ତ ହୋଇଥିବାରୁ ତାଙ୍କ ଆଖିକୁ କିଛି ଦେଖାଗଲା ନାହିଁ। ସେ ବାଟରେ ଆସୁ ଆସୁ ଗୋଟିଏ କୂଅରେ ପଡ଼ିଗଲେ। ସନ୍ଧ୍ୟାବେଳେ ପ୍ରାର୍ଥନା ସଭାରେ ଉପମନ୍ୟୁକୁ ନ ଦେଖି ଗୁରୁଜୀ ବଣକୁ ଗଲେ। ଉପମନ୍ୟୁଙ୍କୁ ବଡ଼ ପାଟିରେ ଡାକିଲେ। ଉପମନ୍ୟୁ କହିଲେ, "ଗୁରୁଜୀ, ମୁଁ କୂଅ ଭିତରେ ପଡ଼ିଯାଇଛି।" ଗୁରୁଜୀ ଉପମନ୍ୟୁକୁ ଉପରକୁ ଉଠାଇ ଦେଖିଲେ, ସେ ଅନ୍ଧ ହୋଇଯାଇଛି। ସେ ବୈଦ୍ୟରାଜ ଅଶ୍ୱିନୀ କୁମାରଙ୍କୁ ଡକାଇଲେ। ଅଶ୍ୱିନୀ କୁମାର ତାଙ୍କୁ ଔଷଧ ଦେଲେ। ଉପମନ୍ୟୁ କହିଲେ, "ଗୁରୁଙ୍କୁ ନ ପଚାରି ମୁଁ କିଛି ଖାଇବି ନାହିଁ।" ଗୁରୁଜୀ ବହୁତ ଖୁସି ହେଲେ। ଉପମନ୍ୟୁଙ୍କୁ ଔଷଧ ଖୁଆଇ ଦେଲେ। ଉପମନ୍ୟୁଙ୍କ ଆଖି ଭଲ ହୋଇଗଲା। ଗୁରୁଜୀ ଉପମନ୍ୟୁଙ୍କୁ ଆଶୀର୍ବାଦ କରି କହିଲେ, "ଗୁରୁଭକ୍ତି ବଳରେ ଅସାଧ୍ୟ ସାଧନ ହୋଇପାରେ।"